ପିଲାମାନେ ଆଜି ଆମେ ବନ୍ଦେ ଉତ୍କଳ ଜନନୀ କବିତାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତରର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗରେ ଆମର 7 ନମ୍ବର ଯାଏ ସରିଥିଲା। ଆଜି 8 ନମ୍ବରରୁ ଆଲୋଚନା କରିବା। ତ 8 ନମ୍ବରରେ କ'ଣ ଅଛି ନା ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ତ କରେ ଅଛି ଜନନୀ, ମା, ଭଗିନୀ, ବୋଉ, ମାତା। ତ ଜନନୀର ପ୍ରତିଶବ୍ଦ ମା, ଭଗିନୀ ଶବ୍ଦର ଅର୍ଥ ଭଉଣୀ, ବୋଉ ମାନେ ମା, ମାତା ମାନେ ମଧ୍ୟ ମା। ତ ଅଲଗା କେଉଁଟା ହେବ ନା ଭଗିନୀ। ଖରେ ଅଛି ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ତ ଘନ ମାନେ ଆମର ଯେଉଁଟା ଆମର ଘନ ବହଳିଆ, ବନ ମାନେ ଜଙ୍ଗଲ, ଅରଣ୍ୟ ମାନେ ମଧ୍ୟ ଜଙ୍ଗଲ, ବଣ ମାନେ ମଧ୍ୟ ଜଙ୍ଗଲ, ଜଙ୍ଗଲ ମାନେ ମଧ୍ୟ ଜଙ୍ଗଲ। ତ ଏଠି ଅଲଗା କେଉଁଟା ହେବ ନା ଘନ। ତାପରେ କରେ ଅଛି ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ତ ଯୋଗୀ, ଋଷି, ତପସ୍ୱୀ, ମୁନି ସବୁ ଗୋଟିଏ ଶବ୍ଦ, ପ୍ରତିଶବ୍ଦ ସବୁ ଯୋଗୀର ବା ଋଷିର। ଏ ତ ଉତ୍ତର କ'ଣ ହେବ ନା ଦୟାଳୁ। ତାପରେ ଘରେ ଅଛି ପବନ, ବାୟୁ, ମରୁତ, ଶିକର, ଅନିଳ। ଉତ୍ତର କ'ଣ ହେବ ନା ଶିକର। ତାପରେ ଉଁରେ ଅଛି ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଉତ୍ତର କ'ଣ ହେବ ନା ବାରିଧି। ତାପରେ 9 ନମ୍ବର ଅଛି ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପରେ ଦୀର୍ଘ ଉପୁତ, ପୁତ ମାନେ ପବିତ୍ର। ପରେ ହର୍ଷ ଉପୁତ, ପୁତ ମାନେ ପୁତ୍ର। ତାପରେ ଶାଳୀ, ହର୍ଷଇ ଶାଳୀ, ଶାଳୀ ମାନେ କ'ଣ ସାନ ବିଶେଷ। ଆଉ ତାଲବେଶରେ ଶାଳୀ, ଦୀର୍ଘଇ ଶାଳୀ ହେଉଛି ସ୍ତ୍ରୀର ସାନ ଭଉଣୀ। ଧନ୍ୟ ହେଉଛି ପ୍ରଶଂସାର ଯୋଗ୍ୟ। ଆଉ ଗୋଟେ ଧନ ହେଉଛି ସମ୍ପତ୍ତି। ତାପରେ ସଜ, କାରିଗରଙ୍କ ଯନ୍ତ୍ରପାତି ବା ତଟକା, ଯେଉଁଟା ଆମେ ସଜ ପଖାଳ ଯେମିତି କହୁ ହେଲା। ତାପରେ ସାଜ, ବେଶ ବା ଅଳଙ୍କାର। ତାପରେ ଚାରୁ, ସୁନ୍ଦର ବା ମନୋରମ। ଚରୁ ହେଉଛି ଯଜ୍ଞରୁ ପ୍ରସ୍ତୁତ ପ୍ରସାଦ। 10 ନମ୍ବର ରହିଲା ଆମର ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ତ ପ୍ରଥମେ ଦେଇଛି ପୟୋଧି। ପୟୋଧିର ସାଗର, ସମୁଦ୍ର, ପାରାବାର ହେଲା। ଶୁଭ୍ରର ସ୍ୱଚ୍ଛ ବା ନିର୍ମଳ। ଋଷିର ଏବେ ଟିକେ ଆଗରୁ ପଢ଼ୁଥିଲେ କ'ଣ ସବୁ ହେବ ମୁନି, ତାପସ, ଯୋଗୀ, ତପସ୍ୱୀ ହେଲା, କେତେ ଗୁଡ଼ିଏ ହେବ। ତାପରେ ବିହଙ୍ଗ, ଯେଉଁ କ'ଣ ପକ୍ଷୀ, ଖଗ, ଚଢ଼େଇ, ବିହଙ୍ଗମ ହେଲା, ଏମିତି କେତେ ଗୁଡ଼ିଏ ପକ୍ଷୀର ହେବ। ତାପରେ ତରଙ୍ଗ, ଢେଉ, ଉର୍ମି। ଆମର ସରିଗଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତାପରେ ଆମେ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ହେଲା।